କ'ଣ ଥିଲା ପ୍ରଶ୍ନ? ଜାତକରେ ଦ୍ୱିତୀୟ ଭାବର କାମ କ'ଣ? ଜାତକରେ ଦ୍ୱିତୀୟ ଭାବର କାମ କ'ଣ? କାଲି ଲଗ୍ନ ବିଷୟରେ ଆଲୋଚନା କରିଥିଲେ। ଆଜ୍ଞା। ଆଜି ଦ୍ୱିତୀୟ ଭାବ ବିଷୟରେ ଆଲୋଚନାଟି କରିବା। ଆଜ୍ଞା। ଜାଣିବା ଦ୍ୱିତୀୟ ଭାବର କାମଟା କ'ଣ। ଆଜ୍ଞା। ତ ଦ୍ୱିତୀୟ ଭାବରୁ ମୁଖ୍ୟତଃ ଧନ ସମ୍ପର୍କୀୟ ବିଚାର କରାଯାଇଥାଏ। ତ ସେଠୁ 20ଟା ବିଷୟର ବିଚାର କରାଯାଇଥାଏ, ଯେମିତିକି ଧନ, ବାକ୍ଶକ୍ତି, ଆସ୍ତିକତା, ପୋଷକତ୍ୱ, ନଖ, ଭୋଗ, ସତ୍ୟ, ମିଥ୍ୟା, ଜିହ୍ବା, ଚକ୍ଷୁ, ବସନ, ହୀରକ, ତାମ୍ର, ମଣି, ମୁକ୍ତା, କୃତ୍ରିମତା, କୁଟୁମ୍ବ ସମ୍ପର୍କ, କ୍ରୟ ବିକ୍ରୟ, ସୁନ୍ଦର କଥା, ଦାତୃତ୍ୱ, ଧନ ସଂଗ୍ରହରେ ଉଦ୍ୟମ, ସାହାଯ୍ୟ, ସଖା, କାନ୍ତି, ବିତ୍ତସାଠ୍ୟ, ବାଗ୍ ବୈଭବ, ପାଣ୍ଡିତ୍ୟ, ସ୍ୱର୍ଣ୍ଣ, ଉତ୍ତମ ରୌପ୍ୟ, ଧାନ୍ୟାଦି ଶସ୍ୟ, ମାନସିକ ଶୌର୍ଯ୍ୟ, ନିକଟସ୍ଥ ବ୍ୟକ୍ତି, ଗମନାଗମନ ବିଧି ଇତ୍ୟାଦି। ଏସବୁ ଦ୍ୱିତୀୟ ଭାବର କାରକ ବା ଦ୍ୱିତୀୟ ଭାବରୁ ବିଚାର କରାଯାଇଥାଏ। ହେଲେ ହେଁ ମୁଖ୍ୟତଃ ଧନ ସମ୍ପର୍କୀୟ ବିଚାର ସେହି ସ୍ଥାନରୁ କରାଯାଇଥାଏ। ତ ଯାହାର ଜାତକରେ ଦ୍ୱିତୀୟରେ ବଳବାନ ଗ୍ରହ ଥିବେ ବା ଧନ ଭାବରେ ଯେତେ ବଳବାନ ଗ୍ରହ ଥିବେ, ଧନାଧିପତି, ଧନକାରକ, ଧନଦ୍ରଷ୍ଟା, ଧନସ୍ଥ ଗ୍ରହ ଯେତେ ବଳଶାଳୀ ହେବେ, ଜାତକ ସେତେ ସଞ୍ଚୟଶୀଳ ହେବ ବା ବିଭିନ୍ନ ଦିଗରେ ସେ ସଞ୍ଚୟ କରିପାରିବେ। ସଞ୍ଚୟ କହିଲେ ଖାଲି ବ୍ୟାଙ୍କରେ ରଖିବା ନୁହଁ, ଘର କୁମ୍ପିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦିଗରେ ସେମାନେ ସଞ୍ଚୟଶୀଳ ହେଇପାରିବେ। ତେଣୁ ଦ୍ୱିତୀୟ ଭାବର କାରକ ହେଲା ବା ଦ୍ୱିତୀୟ ଭାବର କାମ ହେଲା ଯେ ଧନ। ଆଜ୍ଞା। ବୁଝିପାରିଲ? ଆଜ୍ଞା। ଜୟ ଗୁରୁ।